ପଇସା 5,000 ଦେଉଛ ବୋଲି ସରକାର କ'ଣ ମରିଗଲା ବୋଲି କହୁଛ? ବଞ୍ଚିଥିବା ମଣିଷକୁ ମାରି ଦେଉଛ। ସୁଭଦ୍ରା ଟଙ୍କା 5,000 ମୁଁ ପାଇଥିଲି ପ୍ରଥମରେ, ଦ୍ୱିତୀୟ କିସ୍ତି ବେଳକୁ ମୋର ଆସିଲାନି। ଦ୍ୱିତୀୟରେ ଯାଇକିରି 15 ଦିନ ପରେ ଯାଇକି ଇଏରେ ଦେଖିଲୁ ନେଟୁରେ, ତାଇରେ ମରିଯାଇଛି ବୋଲି ମୋତେ କହିଛନ୍ତି। ମରିଯାଇଛି ତ ମୁଁ କେମିତି ଏବେ କଥା ହେଉଛି? ମରିନି, ମୋତେ ମରିଯାଇଛି ବୋଲି ପଛେ ଟଙ୍କା ଆସିଲା ବେଳକୁ ଏମିତି ଲେଖିଛନ୍ତି। ତାର କହିଲେ ଯେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ଦେଇ ଆମେ ଧନୀ କରାଇବୁ, ଆଉ ଏବେ ମରିଗଲା ବୋଲି କେମିତି କହୁଛନ୍ତି? ଆଉ ମୁଁ ମରିଛି ତ ବଞ୍ଚିଛି କେମିତି? ମୁଁ ଆପଣଙ୍କ ପାଖରେ କେମିତି କଥା ହେଉଛି? ଦୁଃଖର କଥା, ଆଉ କ'ଣ କରି? ଏଇଟା ତମେ କେମିତି ଇଏ ନ କରି ମୋତେ ମରିଯାଇଛି ବୋଲି କହୁଛ, ଲେଖିଛ? ସାରା ଦୁନିଆ ମୋର ଜାଣିଲେଣି ମୁଁ ମରିଯାଇଛି ବୋଲି। ଚଲାଉଛି ସେ କ'ଣ ଗଞ୍ଜେଇ ଖାଇଥିଲା ନା ମଦ ପିଇଥିଲା? ମରିଯାଇଛି ବୋଲି ମୋତେ ନାଁରେ ତା ଲେଖିଛି। ପଇସା ନ ଦେଇପାରନ୍ତି, ଏମିତି କାହିଁକି ଲେଖିଲେ? ଏମିତି ଲେଖିବାର କାରଣ କିଛି ଭଲ ନାହିଁ। ମରିଗଲା ବୋଲି କହିଲେ ମୋତେ ଦୁଃଖ ନାହିଁ, ମୋର ପୁଅ ଗଇତା ସମସ୍ତଙ୍କୁ ମୋର ଦୁଃଖ। ଫୋନ୍ କରିଛନ୍ତି ମୋତେ ମୁଁ ମରିଗଲି ବୋଲି। ହଁ, ପଇସା 5,000 ଦେଉଛ ବୋଲି ସରକାର କ'ଣ ମରିଗଲା ବୋଲି କହୁଛ? ବଞ୍ଚିଥିବା ମଣିଷକୁ ମାରି ଦେଉଛ। ଏମିତି ଆଗା ପ୍ରଭିତା ମ୍ୟାଡ଼ମ୍।